ଆପଣମାନେ ଟ୍ରକ୍ ତ ଦେଖିଥିବେ, କିନ୍ତୁ କିଛି ଟ୍ରକ୍ ଗୁଡ଼ିକ ଅଛି ଯାହା ଦୁନିଆର ସବୁଠାରୁ ଲମ୍ବା ଟ୍ରକ୍। ସେହି ଟ୍ରକ୍ ମାନଙ୍କ ଭିତରୁ ପ୍ରଥମଟା ହେଉଛି ଲୋନ୍ ଷ୍ଟାର ଇଣ୍ଟରନ୍ୟାସନାଲ୍। ଏହା ହେଉଛି ଏକ ଟଲର ଟ୍ରକ୍, ଯାହାକି ଇଣ୍ଟରନ୍ୟାସନାଲ୍ ଟ୍ରକ୍ ଦ୍ୱାରା ନିର୍ମାଣ କରାଯାଇଥାଏ। ଏହି ଟ୍ରକ୍ର ଆକାର ଦ୍ୱାରା ଏହି ଟ୍ରକ୍କୁ ବହୁତ ଆରାମରେ ଚିହ୍ନି ହୋଇଯାଇଥାଏ। ଏହି ଟ୍ରକ୍ରେ ରହିଛି ଇଣ୍ଟରନେଟ୍ର ସୁବିଧା, ଯାହାଦ୍ୱାରା ଏହାର ମ୍ୟାନେଜର ଏକାଥରକରେ 130ଟି ଟ୍ରକ୍ର ଲୋକେସନ୍ ଏବଂ ଏହାର ଗତିବିଧି ଉପରେ ନଜର ରଖିପାରିବେ। ଏହି ଟ୍ରକ୍ରେ 3ରୁ ଅଧିକ ଏକ୍ସେଲ୍ ଥିବାରୁ ଏହି ଟ୍ରକ୍ରେ ଯେତେ ଭାର ଦେଲେ ମଧ୍ୟ ଏହି ଟ୍ରକ୍ ଉପରେ କୌଣସି ଫରକ ପଡ଼େ ନାହିଁ। ଦ୍ୱିତୀୟଟା ହେଉଛି ବି ଡବଲ୍ ଟ୍ରକ୍। ଏହି ଟ୍ରକ୍ ବହୁତ ବଡ଼ ଏବଂ ଲମ୍ବା। ଏହା କେବଳ ଗୋଟିଏ ନୁହେଁ, ଏହା ଦୁଇଟି ଟଲରକୁ ଟାଣିବାରେ ସକ୍ଷମ ହୋଇଥାଏ। ଏହି 18 ଚକା ବିଶିଷ୍ଟ ଟ୍ରକ୍ଟି ଭାରି ଓଜନ ଜିନିଷ ନେବା ଆଣିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହି ଟ୍ରକ୍ ଦୁଇଥର ନେବା ଆଣିବା କାର୍ଯ୍ୟକୁ ଗୋଟିଏ ଥରରେ ସମ୍ଭବ କରିପାରିଥାଏ। ଏହି ଟ୍ରକ୍ ଡ୍ରାଇଭିଂ କରିବା ବହୁତ କଷ୍ଟ, ସେଥିପାଇଁ କେତେକ ଜାଗାମାନଙ୍କରେ ଏହାର ଦୁଇ ଟ୍ରଲରକୁ ଚଲାଇବା ପାଇଁ ଲାଇସେନ୍ସର ଆବଶ୍ୟକ ହୋଇଥାଏ। ତୃତୀୟରେ ହେଉଛି ଭୋଲଭୋ NH15। ଏହି ଟ୍ରକ୍ ଏକ ଲମ୍ବା ଟ୍ରକ୍। ଏହାକୁ ରୋଡ୍ ଟ୍ରେନ୍ ମଧ୍ୟ କୁହାଯାଇଥାଏ। ଏହି ଟ୍ରକ୍ ସାଧାରଣତଃ ଆମେରିକା, ମେକ୍ସିକୋ, ଅଷ୍ଟ୍ରେଲିଆ, କାନାଡ଼ା ଏବଂ ଆର୍ଜେଣ୍ଟିନା ଭଳି ରାଜ୍ୟରେ ଦେଖାଦେଇଥାଏ। ଏହିଭଳି ଟ୍ରକ୍କୁ ପ୍ଲାଣ୍ଟ ଏରିଆ ମାନଙ୍କରେ ମାଲ ନେବା ଆଣିବା କାର୍ଯ୍ୟ ପାଇଁ ବ୍ୟବହୃତ କରାଯାଇଥାଏ। ଏହି ଟ୍ରକ୍ରେ ଦୁଇରୁ ଅଧିକ ଟ୍ରଲର ନେବାର ସକ୍ଷମତା ରହିଅଛି।